ଯେଉଁ ସରକାର ଇଏ ଲୋକଙ୍କୁ ନିର୍ବାଚନ ସମୟରେ ଭୁତେଇବାର ସରକାର, ବାର ବାର ଭୁତେଇଛନ୍ତି, ଲୋକ ଏଥର ଜାଣିଗଲେଣି। ଯେମିତି ରାଧୁଆ ମିଛୁଆ କଥା, ବାଘ ଖାଇଗଲା ଖାଇଗଲା, ଏଇଥର ବାଘ ଖାଇବ। ଲୋକ ଏଥର ପୁରା ଦାନ୍ତ ପଚେଇକି ଅଛନ୍ତି, ଏଇଥର ବାଘ ଖାଇବ। ସେ କାଳିଆର ଯେଉଁ ଅପରପକ୍ଷରେ PM କିଷାନ 15 ଇନଷ୍ଟଲମେଣ୍ଟ ଦେଲେଣି, ଲୋକଙ୍କ ପାଖରେ 30,000 ଟଙ୍କା ପହଞ୍ଚି ସାରିଲାଣି। ଇଏ କାଳିଆ ଯୋଜନା ପ୍ରଥମେ କହିଲେ 10 ବର୍ଷ, ମୋ ଜୀବନ ଦଶା ଥିବା ପର୍ଯ୍ୟନ୍ତ 10,000 ଟଙ୍କା ଦେବୁ। ସେ 10,000 ଟଙ୍କା କୁଆଡ଼େ ଗଲା? ତାକୁ 4,000 ଟଙ୍କା ଦେବା ବୋଲି କହିଲେ, ତାକୁ ବି ଦେଲେ ନାହିଁ। କେତେଟା ଇନଷ୍ଟଲମେଣ୍ଟ ଦେଇଛନ୍ତି ତାକୁ ବି ଜଣା ନାହିଁ। ଆଜି ଭୂମିହୀନ ପିଲାମାନଙ୍କୁ ସ୍କଲାରସିପ୍ ଦେବେ ବୋଲି କହିଲେ, ତା ଖାଲି ସମୁଦ୍ରକୁ ଶଙ୍ଖେ ଭଳିଆ ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଇଏ ମିଛୁଆ ରାଧୁଆ ଗପ କହୁଛନ୍ତି, ଇଏ ଆଗାମୀ ଦିନରେ ଲୋକ ତାଙ୍କୁ ଏଥର ଜବାବ ଦେବେ।